ବର୍ଷ ବର୍ଷ ଧରି ମୌଳିକ ସୁବିଧାରୁ ବଞ୍ଚିତ ଦୁର୍ଗମ ଗୋଲାପଡ଼ାବାସୀ ଦୁର୍ଗମ ଇଲାକାରେ ବିକାଶ ହେଉଥିବା କଥା କହି ରାଜ୍ୟ ସରକାର ବାହାବା ମାରୁଛନ୍ତି, ହେଲେ ଗୋଲାପଡ଼ାବାସୀ ଏବେ ବି ଅଭିଶପ୍ତ ଜୀବନ କାଟୁଛନ୍ତି। ସୀମାନ୍ତ ଦୁର୍ଗମ ଇଲାକାରେ ବର୍ଷ ବର୍ଷ ଧରି ବିତୁଛି ଅଭିଶପ୍ତ ଜୀବନ, ପହଞ୍ଚୁନି ସରକାରୀ ଯୋଜନା, ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ। ଏ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ମାଓପ୍ରବଣ ଦୁର୍ଗମ ଅଞ୍ଚଳ ବେଲାବେଡ଼ା ଗାଁ। କାହିଁ କେତେ ବର୍ଷରୁ ଏଠି ରହିଆସୁଛନ୍ତି 50ରୁ ଉର୍ଦ୍ଧ୍ୱ ପରିବାର। ଏହି ଗାଁରେ ରାସ୍ତା, ବିଦ୍ୟୁତ୍, ବସୁଧା ଯୋଜନା ଏବଂ ଶିକ୍ଷା ଭଳି ବିଭିନ୍ନ ସୁବିଧାରୁ ବର୍ଷ ବର୍ଷ ଧରି ବଞ୍ଚିତ ଅଛନ୍ତି ଲୋକେ। ଗାଁକୁ ଯିବାକୁ ହେଲେ ଛୋଟ ବଡ଼ ତିନୋଟି ଜଙ୍ଗଲୀ ନାଳ ପାର ହେବା ସହ ଦନ୍ତୁରିଆ ପଥୁରିଆ ପାହାଡ଼ ରାସ୍ତାରେ ବହୁ କଷ୍ଟରେ ଯିବାକୁ ପଡ଼େ। ଗାଁରେ ଲାଗିଥିବା ସୋଲାରରେ ମଧ୍ୟ ବିଦ୍ୟୁତ୍ ଉପଲବ୍ଧ ହେଉନି, ତେଣୁ ଅନ୍ଧକାରରେ ଏହି ପାହାଡ଼ି ଗାଁ। ଏହିସବୁ ସମସ୍ୟା ଲାଗି ରହିଥିବାରୁ ବହୁ ବର୍ଷ ତଳେ ଅନେକ ପରିବାର ଏହି ଗାଁ ଛାଡ଼ି ଛତିଶଗଡ଼ ପଳାଇଥିବା କହନ୍ତି ଗାଁ ଲୋକେ। ହେନ୍ତି କରିକରି ଆଜ୍ଞା ନେଇକି ଗର୍ଭବତୀ ମାମାନ୍କେ ଆମେ ବର୍ଷା ମାସରେ ଆମେ ଦୋଲ୍ ଫାନ୍ଦି କରି ନେସୁଁ ଆଜ୍ଞା, ଦୁଇ ତିନିଟା ନାଲା ପଡ଼ୁଛେ, ତାର୍ପରେ ଇଆଡ଼େ ଗାଡ଼ି ନେଇ ଆସ୍ବାର୍ କି ମଟର୍ ନେଇ ଆସ୍ବାର୍, ଯେନ୍ ଗାଡ଼ିବାଲା ମାନେ ଗଲେ ନିକି ଆନ୍ଲା ବେଲେ ନିକି ତମର୍ ଗାଁ ତ ନେଇ ଯାଏ, ରୋଡ୍ ନେଇକି ରାସ୍ତା ନେଇ ବୋଲସନ୍ ଆଜ୍ଞା। ତାର୍ପରେ ହେଲା ସମସ୍ୟା ଆଜ୍ଞା, ଆମର ଦେଖ ଆମର ଅଙ୍ଗନବାଡ଼ି ସେଣ୍ଟର୍ ବି ନେଇନା ଆଜ୍ଞା, ଇନ ପାଠପଢ଼ା ଶିକ୍ଷା କେନ୍ଦ୍ର ପିଲା ଛୁଆମାନେ ନଙ୍ଗଲା ନଙ୍ଗଲା ବୁଲୁଛ, କାଁଟା କରୁଛ, ସେଟା ଲାଇନ୍ ନେଇନା ଆଜ୍ଞା, ଲାଇନ୍ ବି ନେଇନା। ନବୀନ ପଟ୍ଟନାୟକ ଭୋଟ୍ ମାଙ୍ଗି ଆସି ଗଲେ ନେତାମାନେ ଲେହେଟି ନି ଦେଖତ୍ ନେ, ଆମର ଗାଁକେ ପିଲା ଛୁଆ ଖେଲି ଖେଲି ବୁଲୁଛ, ହାଇ ଦେଖ କେତେ କେତେ ବୁଲୁଛ, ଅଙ୍ଗନବାଡ଼ି ସେଣ୍ଟର୍ ଗୋଟେ ଦାତା ହେଲେ ପିଲା ଛୁଆ ଦୁଇ ଏକର ପଡ଼ତେ କି କାହାକି କଥା ପଦେ ବି ହେଇ ଜାଣତେ, ପିଲାଟା ଡୁଙ୍ଗର ତ ଲୁକି ଲୁକି ବୁଲୁଛ ଡର ମାଡ଼େ। ସୀମାନ୍ତ ସିନାପାଲି ବ୍ଲକକୁ ଜଣେ ପରେ ଜଣେ ଭିଡ଼ିଓ ଆସୁଛନ୍ତି, ହେଲେ ଦୁର୍ଗମ ଅଞ୍ଚଳର ଚିତ୍ର ବଦଳୁ ନଥିବା କହିଛନ୍ତି ଦୁର୍ଗମବାସୀ। ଏବେ ଏହି ଦୃଶ୍ୟକୁ ନଜର ପକାନ୍ତୁ, କିଛି ଘରକୁ ଛାଡ଼ିଦେଲେ ଅନେକ ଘର ଚାଳ ଛପର ମାଟିରେ ତିଆରି। ଗାଁର ପ୍ରତ୍ୟେକ ଘର ସମ୍ମୁଖରେ ପାଣି ଟ୍ୟାପ୍ ବି ଲାଗିଛି, ହେଲେ ପାଣି ଆସୁନି, କାରଣ ସୋଲାର ପାଣି ଟାଙ୍କି ଆରମ୍ଭରୁ ହିଁ ଖରାପ ହୋଇପଡ଼ିଛି। ତେଣୁ ସରକାରଙ୍କ ବସୁଧା ଯୋଜନା ଏହି ଗାଁ ପାଇଁ ସାତ ସପନ ପାଲଟିଛି। ଗାଁରେ ସ୍କୁଲ କିମ୍ବା ଅଙ୍ଗନବାଡ଼ି ନଥିବାରୁ ପିଲାଛୁଆ ଶିକ୍ଷାଦାନରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ସେପଟେ ସିନାପାଲି ବିଡିଓଙ୍କୁ ପଚାରିବାରୁ ସେ ଅଞ୍ଚଳକୁ ପରିଦର୍ଶନ କରି ବିଭିନ୍ନ ସମସ୍ୟା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି। ଆମକୁ ଇନେ ଅକା ସ୍କୁଲ ଗୋଟେ ଦରକାର, ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ଦରକାର, ଆର୍ ଆମେ ଡେଲିଭରିକି ଯେତେ ଅଛେ ସେ ଡେଲିଭରି ମାନକେ ଖାଲି ବହି ନଚୁଁ, ଆମକେ ଖାଲି ଇଟା ରୋଡ଼ ରାସ୍ତା ସବୁ ହୋ କଲା, ଘର ଦୁଆର ବିଜୁଳି ଖଣ୍ଡା ସବୁ ହୋ କଲା, ଆରୁ ଇ କଥା ମାନକେ ପୁରା ସରକାର ଆମର ଗ୍ରହଣ କିଛି ନି କରବାର୍, କେତେଟା ସରପଞ୍ଚ ଥିଲେ, କେତେଟା ସରପଞ୍ଚ ଗଲେ, କେତେଟା ୱାର୍ଡ଼ ମେମ୍ବର ଗଲେ, କିଛୁ ହେଇ ନି ପାରବାର୍, ଯେ ଆମକେ ସରକାର ଏକା ଦିଆଯାଉ, ଘର ଦିଆଯାଉ, ଏନେ ବିଜୁଳି ଖମା ଦିଆଯାଉ, ଏନେ କେ ଯେ ଅଙ୍ଗନବାଡ଼ି କ୍ୱାର୍ଟର ଗୋଟେ ଦିଆଯାଉ। ଆପଣଙ୍କ ପାଖରୁ ଆମେ ଏବେ ଖବର ପାଉଛେ, ଆମେ ଗୋଟେ ଜଣେ ଇନକ୍ୱାରିଟି କରିବୁ, ଆମର ପିଓ ଆଉ ଡବ୍ଲ୍ୟୁଓଙ୍କୁ ପଠେଇବୁ, ଆମେ ସେ ଦେଖିବେ କ'ଣ ତା ଷ୍ଟାଟସ୍ ଅଛି, ଦେଖିଲା ପରେ ଯାହା ଆମର ସଙ୍କେତ ରହିବ ନିଶ୍ଚିତ ଭାବରେ ଆମେ ତା ଉପରେ ପଦକ୍ଷେପ। ଦୁର୍ଗମ ଇଲାକାରେ କୁଆଡ଼େ ଗଲା ସରକାରଙ୍କ ବିକାଶମୂଳକ ଯୋଜନା? ଆଉ କେତେ ବର୍ଷ ବେଲାବେଡ଼ା ଗାଁ ଲୋକେ ଜଙ୍ଗଲୀ ଭଳି ଜୀବନ କାଟିଲେ ସରକାର ଚେତିବେ? କେବେ ଏହି ଗାଁ ପ୍ରତି ସରକାରଙ୍କ ନଜର ପଡ଼ିବ, ତାହା ଉପରେ ହିଁ ନଜର। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।